ଯେତେବେଳେ ବି ଆମେ ମାଛ ଧରିଥିବୁ ଆପଣମାନଙ୍କୁ ନୂଆ ନୂଆ ପ୍ରକାର ଭିନ୍ନ ଭିନ୍ନ ଉପାୟରେ କେମିତି ମାଛ ଧରା ଆପଣମାନଙ୍କୁ ଦେଖେଇଛୁ। ଆଜି ବଞ୍ଚିରେ ଦେଖନ୍ତୁ ଭାଇ ଆମର ଫୋପାଡ଼ୁଛନ୍ତି, ଫୋପାଡ଼ି ମଧ୍ୟ ମାଛ ଗୋଟେ ଧରିଛନ୍ତି। ଆପଣ ଦେଖିପାରୁଥିବେ କେତେ ବଡ଼ ଶେଉଳ ମାଛଟି, ଦେଖନ୍ତୁ ଇଏ ଶେଉଳ ମାଛଟି ପାଖାପାଖି 3 କେଜିରୁ 3.5 କେଜି ଉପରେ ହେବ ମଧ୍ୟ। ଆପଣ ଦେଖନ୍ତୁ ଖୁବ ବଡ଼ ମାଛଟି, ଆପଣମାନେ ଦେଖିପାରୁଥିବେ ତା ମୁହଁରୁ ଲାଞ୍ଜ ଫିଟୁଟି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ଆମେ ବାହାରି ଆସୁଛୁ ଯେ ଆଉ ଗୋଟେ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ କରିବୁ, ମାନେ ଭିନ୍ନ ପ୍ରକାର ମାଛ ମଧ୍ୟ ଧରିବୁ ଚେଷ୍ଟା କରୁଛୁ। ଯେଉଁଠି ଅଧିକ ପାଣି ଆମେ ସେଇ ଜାଗାକୁ ହିଁ ଯାଉ ମାଛ ଧରିବା ପାଇଁ। ଦେଖନ୍ତୁ ଆପଣମାନେ ଆମ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ, ବିଭିନ୍ନ ଉପାୟରେ ଆମେ ମାଛ ଧରିକି ଆପଣମାନେ ଦେଖାଇଛୁ। ଗାଁର ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଭିଡ଼ିଓରେ ମାନେ ଆମ ଚ୍ୟାନେଲ୍ରେ ରହିଛି। ତେଣୁ ଆମର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣମାନେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି କିପରି ଲାଗିଲା ତଳେ ଶେଷ ଦେଖନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କିପରି ଲାଗିଲା। ଦେଖନ୍ତୁ ବର୍ତ୍ତମାନ ଆମର ଭାଇ ବଞ୍ଚିଟିକୁ ପକାଇଛନ୍ତି, ଛାଟି ଦେଇଛନ୍ତି ନଦୀ ମଧ୍ୟକୁ। ନଦୀ ମଧ୍ୟ ଛାଟିଲା ପରେ ଦେଖନ୍ତୁ ତାକୁ ଆସ୍ତେ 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 ତା ମେସିନ୍ଟିକୁ ବୁଲାଉଛନ୍ତି। ଦେଖନ୍ତୁ ତା ବେଙ୍ଗଟି ଲାଗିଛି ତା ଉପରେ, ଦେଖନ୍ତୁ ମାଛ ମଧ୍ୟ କିଛି ଆସିଲାନି। ତେଣୁ ଆଉ ଥରେ ମଧ୍ୟ ପକାଇକିରି ବୁଲାଉଛନ୍ତି। ଆପଣ ଦେଖିପାରୁଥିବେ ନଦୀ କରରେ କୋଭଳି ଘଞ୍ଚ ଜଙ୍ଗଲ ଫୁଲ ମାନେ ରହିଛି ନିଶ୍ଚିତ ରୂପରେ। ନଦୀର ଦୁଇ ପଟ ଆପଣମାନେ ଦେଖିପାରୁଥିବେ ମଧ୍ୟ ଦୁଇ ସାଇଡ଼୍ ଯେଉଁ ଗଛ ଗୁଡ଼ିକ ଅଛି କି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପୁରା ମାନେ ଯାହା କହନ୍ତି ପୁରା ହରା ହରା ଦେଖାଯାଉଛି, ପୁରା ସବୁଜ ଦେଖାଯାଉଛି। ପାଣି ଭିତରେ ତା ଛାଇ ମଧ୍ୟ ପଡ଼ୁଛି, ଆପଣ ଦେଖିପାରୁଥିବେ ନଦୀରେ ମାନେ ବହୁତ ଗୁଡ଼ିଏ ପାଣି ମଧ୍ୟ ରହିଛି, ଗଭୀର ଜାଗା ଇଏ। ଯଦି ଖାଇବେ ବହୁତ ବଡ଼ ମାଛ ମଧ୍ୟ ଖାଇବେ, ଆମେ ଚେଷ୍ଟା କରୁଛୁ କିପରି ବଡ଼ ମାଛ ପଡ଼ିଲେ ଆମେ ନିଶ୍ଚିତ ରୂପରେ ଆପଣଙ୍କ ଭିଡ଼ିଓରେ ଦେଖାଇବୁ, ସେଥିପାଇଁ ଚେଷ୍ଟା କରିଚାଲିଛୁ। ଦେଖନ୍ତୁ ବଞ୍ଚିରେ ମାଛ ତ ବିଭିନ୍ନ ଉପାୟରେ ଧରାଯାଏ, କିନ୍ତୁ ବଞ୍ଚି ପକାଇ ଧରିବା ଇଏ ଗୋଟେ ନିଶ୍ଚିତ ରୂପରେ ଗୋଟିଏ ଅଲଗା ପ୍ରକାର ଅନୁଭୂତି। ମାଛ ବଞ୍ଚିରେ ମାଛକୁ ଯେତେବେଳେ ଆପଣ ବଞ୍ଚିରେ ଧରନ୍ତି ପ୍ରାୟ ଛୋଟବେଳେ ସମସ୍ତଙ୍କର ବହୁତ ମାନେ ପିଲାଙ୍କର ଅଭ୍ୟାସ ଥାଏ ମାଛ ଧରିବା ପାଇଁ। ଦେଖନ୍ତୁ ଭାଇ ଆମର ଗୋଟେ ମାଛ ଧରିଛନ୍ତି, ହୁଏତ ଧରିଲା ବେଳେ ଆମେ ମାଛଟି ଦେଖାଇ ପାରିନଥିଲୁ, କାରଣ ହଠାତ୍ ମାଛଟି ମାନେ ସେତେବେଳେ ଆମେ ଭିଡ଼ିଓ କରିପାରିନଥିଲୁ, କିନ୍ତୁ ମାଛଟିକୁ ଉପରେ ଆଣି ପକାଇଲା ପରେ ଦେଖନ୍ତୁ ମାଛଟି ବର୍ତ୍ତମାନ ନଦୀରେ ପଡ଼ିଥିଲା, ଆମ ବଞ୍ଚିରେ ପଡ଼ିଥିଲା। ଦେଖନ୍ତୁ ଲାଗିଯାଇଛି ବଡ଼ ମାଛଟି, ଏଇ ହେଉଛି ଗୋଟେ ଶେଉଳ ମାଛ। ଆପଣମାନେ ଦେଖନ୍ତୁ ଖୁବ୍ ଶୀଘ୍ର ଭାଇ ଆମର ମାଛଟିକୁ ଟାଣି ଆଣିଲେ ଉପରକୁ। ଦେଖନ୍ତୁ ଇଏ ହେଉଛି ଶେଉଳ ମାଛ, ଦେଖନ୍ତୁ ତା ମୁହଁ, ଦେଖନ୍ତୁ ତା ଗାଲି, ତା କେତେ ବଡ଼ ସେ ମଧ୍ୟ ଡେଇଁକି ପାଣିକି ପୁଣି ଯିବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ନଦୀ କଡ଼ରେ ପୁରା ଆସି ପଡ଼ିଛି ଟାଣିଦେଲା ପରେ। ଦେଖନ୍ତୁ ଇଏ ହେଉଛି ବଡ଼ ମାଛଟିଏ ଶେଉଳ ମାଛ, ଆପଣମାନେ ଇଏ ହେଉଛି ପୁରା ପିଓର ଦେଶୀ ମାଛ ଯାହାକୁ କହନ୍ତି, ପିଓର ଦେଶୀ ମାଛ। ଏ ମାଛରେ ବହୁତ କଣ୍ଟା କମ୍ ଥାଏ, ଏ ମାଛ ସମସ୍ତେ ଖାଇପାରିବେ, ଛୋଟ ପିଲା ବୁଢ଼ା ବୃଦ୍ଧ ଲୋକ ବା ଯେକୌଣସି ବୟସର ହୁଅନ୍ତୁ ଖାଇପାରିବେ, କାରଣ ଏଥିରେ ମାତ୍ର ଗୋଟିଏ ହିଁ କଣ୍ଟା ଥାଏ, ତା'ର ମଝିରେ ମଝିଆ ମଝି ଗୋଟିଏ କଣ୍ଟା ଥାଏ, ବେଶୀ କଣ୍ଟା ନଥାଏ। ଦେଖନ୍ତୁ ପୁରା ଜିଅନ୍ତା ମାଛ କେତେ ସୁନ୍ଦର ଦେଖାଯାଉଛି, ଲୋକମାନେ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ଏଭଳି ଜିଅନ୍ତା ମାଛ ନେଇକିରି ଘରେ ରାନ୍ଧି ଖାଇବା ପାଇଁ। ତେଣୁ ଆପଣ ଦେଖନ୍ତୁ ଇଏ ହେଉଛି ଗୋଟେ ଶେଉଳ ମାଛ ପଡ଼ିଛି, ଆମେ ମଧ୍ୟ ତାକୁ ନେଉଛୁ, ଆପଣ ଦେଖିପାରୁଥିବେ କୋଭଳି ଦେଖାଯାଉଛି। ଆମେ ମଧ୍ୟ ତାକୁ ନେଇକିରି ଆମର ଗୋଟେ ସ୍ଥାନରେ ଆମେ ରଖିଲୁ, ଦେଖନ୍ତୁ ପୁଣି ଥରେ ଆମେ ଟ୍ରାକରୁ ପକାଇବୁ। ପୁଣି ମଧ୍ୟ ଆମେ ଯାଇଛୁ ସେଇ ଜାଗାକୁ ଯେଉଁ ଜାଗାରେ ଆମେ ଚେଷ୍ଟା କରୁଥିଲୁ ବଞ୍ଚି ପକାଇ ଧରିବା ପାଇଁ, ଏ ମାଛଟି ମଧ୍ୟ ସେଇ ପାଖାପାଖି ଜାଗାରେ ପଡ଼ିଲା। ତେଣୁ ଆମେ ଭାବୁଛୁ ସେଠି ମଧ୍ୟ ଆହୁରି ମାଛ ଥାଇପାରନ୍ତି, କାରଣ ଏଇ ସାଧାରଣତଃ ଆପଣ ଦେଖିପାରୁଥିବେ ମାଛ ଗୁଡ଼ିକ ଏଇ ବଣ ଯେଭଳି ବଣ ହେଇଛି ପାଣି ଯେତିକି ପାଖାପାଖି ବଡ଼ ବଡ଼ ମାଛମାନେ ମଧ୍ୟ ଏଠି ବୁଲୁଥାଇପାରନ୍ତି। ଦେଖନ୍ତୁ ଇଏ ହେଉଛି ଗେଙ୍ଗୁଟି ନଦୀର ମାଛ, ଆପଣ ଦେଖନ୍ତୁ ଏଠି ଟିକେ ପାଣି କମ୍ ଅଛି, କିନ୍ତୁ ଏ ମାଛମାନେ ସାଧାରଣତଃ ପାଣି କରେ କରେ କଡ଼ରେ କଡ଼ରେ ସବୁ ବୁଲନ୍ତି, ବୁଲିକିରି ତା'ର ଖାଦ୍ୟକୁ ଆହାର ସଂଗ୍ରହ କରନ୍ତି, ଆଉ ସେଠୁ ଆମେ ଧରିବାକୁ ତାକୁ ମଧ୍ୟ ଚେଷ୍ଟା କରିଛୁ। ଦେଖନ୍ତୁ ପାଣି ନଦୀର ପାଣି କେତେ ସୁନ୍ଦର ଦେଖାଯାଉଛି, ଆଉ ମାଛମାନେ ମଧ୍ୟ ନିଶ୍ଚିତ ରୂପରେ ଆଧିରେ ଥିବେ ଆମେ ଅନୁମାନ କରୁଛୁ, କାରଣ ମାଛ ଏଇ ମାଛମାନେ ବି ଦଳ ଭିତରେ ବେଶୀ ରୁହନ୍ତି। ଆପଣ ଦେଖିପାରୁଥିବେ ନଦୀରେ ସୁଅ ମଧ୍ୟ ଟିକେ କମ୍ ଅଛି, ନଦୀ ଟିକେ ଶୁଖିଲା ଅଛି, ବାଲି ଦେଖାଯାଉଛି, ଦଳ ମଧ୍ୟ ବହୁତ ଅଛି, ତେଣୁ ନିଶ୍ଚିତ ରୂପରେ ଦଳ ଭିତରେ ହିଁ ମାଛ ରୁହନ୍ତି। ତେଣୁ ଆମେ କିପରି ଭାବରେ ତାଙ୍କୁ ବାହାରକୁ ଆଣିବୁ ଏବଂ ଚେଷ୍ଟା କରୁଛୁ ଭିଡ଼ିଓରେ ମାଛ କିପରି ଖାଉଛି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ, କାରଣ ଆମେ ଏଭଳି ଭିଡ଼ିଓ ଆଗରୁ ବହୁତ କମ୍ ବନେଇଛୁ। ତେଣୁ ବଞ୍ଚି ଭିଡ଼ିଓ ବଞ୍ଚି କଣ୍ଟାରେ ମାଛ ଧରିବା ଭିଡ଼ିଓ ଆମେ ପ୍ରୋସେସ୍ଟା ଆମେ ବି ଏବେ ନୂଆ ନୂଆ ମଧ୍ୟ ଶିଖୁଛୁ ଏବଂ ବହୁତ କିଛି ମଧ୍ୟ ଶିଖି ଗଲୁଣି, ଆପଣମାନଙ୍କୁ ଦେଖାଉଛୁ। ଏବେ ଯେତେବେଳେ ଆଣିଛୁ ମାନେ ଟ୍ରାଏ ଚେଷ୍ଟା କରିଛୁ ଯେ ମାଛ ବଞ୍ଚିରେ ଧରିବା ପାଇଁ, ନିଶ୍ଚିତ ରୂପରେ ମାଛ ଆମେ ଧରିଛୁ,
କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛୁ, ବଞ୍ଚିଲା କିପରି ମାଛ ଧରିକିରି ଭିଡ଼ିଓ ଦେଖେଇଛୁ। ଦେଖନ୍ତୁ ଆଜି ମଧ୍ୟ ସେ ପ୍ରଚେଷ୍ଟା ଅଛୁ, ଗୋଟିଏ ମାଛ ଆମେ ଧରି ସାରିଲୁଣୁ। ବର୍ତ୍ତମାନ ସେଟା ବଡ଼ ଶେଉଳ ମାଛଟିଏ, 3 କେଜି ପାଖାପାଖି, 2.5 କେଜି, 3 କେଜି ସେ ମାଛଟି ହେବ। ତାର ମାନେ ରେଟ୍ ମଧ୍ୟ ବଜାରରେ ବହୁତ ରହୁଛି, ପାଖାପାଖି ଶେଉଳ ମାଛର କେଜି ପ୍ରତି 250 ରୁ 300 ଟଙ୍କା ରହୁଛି। ଦେଖନ୍ତୁ ପୁଣି ଥରେ ଆମେ ମଧ୍ୟ ଜାଗା ଚେଞ୍ଜ କରିଦେଇଛୁ, ସେ ଜାଗାରେ ଆଉ ଗୋଟେ ମାଛ ପଡ଼ିଲାନି, ତେଣୁ ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ଦେଖନ୍ତୁ ପାଣି ଭିତରକୁ ଗଛଟି ଶୋଇଯାଇଛି, ଏଠି ପାଣି ମଧ୍ୟ ବହୁତ ପାଣି ଅଛି। ଇଏ ଗଛଟି ନଦୀକରର ଗଛଟି, ସିଏ ପାଣି ତଳୁ ଚେର ଖାଇଯାଏ, ତେଣୁ ପାଣି ଭିତରୁ ଗଛଟି ଶୋଇପଡ଼ିଛି। ତେଣୁ ଏଠି ମଧ୍ୟ ନିଶ୍ଚିତ ରୂପରେ ମାଛ ରହିବାର ଆଶଙ୍କା ରହିଛି, କାରଣ ଏ ଜାଗାଟି ବହୁତ ମାନେ ସୁନ୍ଦର ଦେଖାଯାଉଛି। ଜାଗାଟି ମାନେ ଗଛ ଗୁଡ଼ିକ ସବୁ ପାଣି ଭିତରେ ଶୋଇଛି, ମାନେ ଏଠି ଯେତିକି ପାଣି ଅଛି ଗୋଡ଼ ପାଇବନି, ପାଖାପାଖି 10 ଫୁଟ ଉପରେ ପାଣି ରହିଛି ଏଠି। ତେଣୁ ଏଭଳି ଜାଗାରେ ବଡ଼ ବଡ଼ ମାଛ ଥିବାର ମଧ୍ୟ ଆମେ ଆଶଙ୍କା କରୁଛୁ, ତେଣୁ ଆମେ ଚେଷ୍ଟା କରୁଛୁ ବନ୍ଧୁ ବଞ୍ଚି ପକାଇ ଏଠି ମାଛ ଧରିବା ପାଇଁ। ନିଶ୍ଚିତ ରୂପରେ ଆମେ ଆପଣଙ୍କୁ ଆଶା କରୁଛୁ ଯେ ଭଲ ମାଛ ଧରିକି ଆପଣଙ୍କୁ ଦେଖେଇବୁ। ଏଇ ଦେଖନ୍ତୁ ଭାଇ ଆମର ଗଛ ଉପରେ ବସିଛନ୍ତି, ବସିକିରି ବଞ୍ଚିଟିକୁ ପକାଇଛନ୍ତି ପାଣି ଭିତରକୁ, ଏବଂ ମେସିନ୍କୁ ଆସ୍ତେ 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 ବୁଲାଉଛନ୍ତି, କାରଣ ଯେଉଁଠି ମାଛ ଥିବ ତା'ର ଖାଦ୍ୟ ଆହାର ଭାବିକି ଆସି ନିଶ୍ଚିତ ରୂପରେ ତାକୁ ଖାଇବା ପାଇଁ ଚେଷ୍ଟା କରିବ, ଆଉ ଆମେ ସେତିକି ତା ଧରି ନେବୁ। ଆପଣ ଦେଖିପାରୁଥିବେ ବେଙ୍ଗଟି ଟାଣି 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 ଉପରକୁ ଆଣୁଛନ୍ତି। ଦେଖନ୍ତୁ ଇଏ ହେଉଛି ଗେଙ୍ଗୁଟି ନଦୀ, ଆପଣଙ୍କୁ କହୁଛୁ ଯେ ଏଥିରେ ମାଛ ବହୁତ ମାତ୍ରାରେ ଧରାଯାଏ, ବିଭିନ୍ନ ଉପାୟରେ ମଧ୍ୟ ଧରାଯାଏ, ଜାଲରେ ଧରାଯାଏ, ବଞ୍ଚିକଣ୍ଟାରେ ଧରାଯାଏ, ଆହୁରି ମଧ୍ୟ କେତେ କେତେ ଉପାୟରେ ଭିନ୍ନ ଭିନ୍ନ ଉପାୟ ସବୁ ମାଛ ଧରନ୍ତି। ଆମେ ମଧ୍ୟ ଆପଣଙ୍କୁ ଏ ନଦୀରେ ବିଭିନ୍ନ ପ୍ରକାର ଉପାୟରେ ମାଛ ଧରିବା କୌଶଳ ଶିଖେଇଛୁ। ଆ ପୂର୍ବରୁ କଙ୍କଡ଼ା ଗୁନ୍ଥିକିରି କେମିତି ବଡ଼ ମାଛ ଧରାଯାଏ ଶେଉଳ ମାଛ, ସେଟା ମଧ୍ୟ ଦେଖେଇଛୁ। ଝିଟିକା ଗୁନ୍ଥି କେମିତି ମାଛ ଧରାଯାଏ ସେଟା ମଧ୍ୟ ଦେଖେଇଛୁ। ବେଙ୍ଗ ଗୁନ୍ଥିକିରି ମାଛ କେମିତି ଧରାଯାଏ ସେଟା ଦେଖେଇଛୁ। ଜିଆ ଗୁନ୍ଥିକି ଦେଖା କେମିତି ମାଛ ସେଟା ମଧ୍ୟ ଦେଖେଇଛୁ। କୁକୁଡ଼ା ଫୁଟା ଆଣିକି ଧରାଯାଏ ମାଛ କେମିତି ଦେଖେଇଛୁ। ଆହୁରି ବିଭିନ୍ନ ପ୍ରକାର ଉପାୟରେ ଆମେ ଆପଣମାନଙ୍କୁ ଦେଖେଇଛୁ, କିନ୍ତୁ ଆଜି ଆମେ ବଞ୍ଚିରେ କିପରି ମାଛ ଧରାଯାଏ ଆମେ ମଧ୍ୟ ସେଟା ଦେଖେଇବୁ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତେଣୁ ଆମେ ଦେଖୁଛୁ, ଚେଷ୍ଟା ବି ସତ ଚେଷ୍ଟା କରୁଛୁ କିପରି ଅଧିକ ମାଛ ଧରିବା ପାଇଁ। କିନ୍ତୁ ମାଛମାନେ ଯଦି ବି ଦେଖନ୍ତି, ମାନେ ମଣିଷମାନେ ମାଛ ଧରାଳିକି ଯାଇ ଦେଖିଦିଅନ୍ତି, ସେମାନେ ମଧ୍ୟ ଛାଡ଼ି ଜାଗା ଛାଡ଼ି ପଳାନ୍ତି, କାରଣ ସେମାନେ ଯେହେତୁ ବର୍ତ୍ତମାନ ନଦୀରେ ସଫା ପାଣି ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ସଫା ପାଣି ରହିଛି, ମାଛମାନେ ଯଦି ଉପରୁ ମଧ୍ୟ ପାଣି ଭିତରୁ ଦେଖିଦେଲେ ଯେ କିଏ ଲୋକ ଆସୁଛନ୍ତି ମାନେ ମାଛ ଧରିବା ପାଇଁ, ସେମାନେ ଜାଗା ଛାଡ଼ି ପଳାନ୍ତି ବା ଛପି ଯାଆନ୍ତି। ମାଛମାନେ ବହୁତ ଚାଲାକ ଅଛନ୍ତି, ଦେଖନ୍ତୁ ଆମେ ମଧ୍ୟ ତାକୁ ଛପି ଛପି ଡାଳ କରେ ଛପିକିରି ମାଛ ଧରିବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ଭାଇ ଆମର ପୁରା ଗଛ କଡ଼ରେ ପୁରା ଲୁଚିକି ରହୁଛନ୍ତି, ବଞ୍ଚି ପକାଉଛନ୍ତି ଧରିବା ପାଇଁ। ଦେଖନ୍ତୁ କେତେ ଦୂରକୁ ମଧ୍ୟ ଆମେ ବଞ୍ଚି ଛାଟି ଦେଇଛୁ, କଣ୍ଟାକୁ ଆସ୍ତେ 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 ଟାଣୁଛନ୍ତି, ବେଙ୍ଗଟି ଆସ୍ତେ ଆସ୍ତେ ପହଁରିକି ଆସୁଛି, ଆପଣମାନେ ଦେଖାଯାଉନି, ଆପଣ ଦେଖିପାରୁଥିବେ ସେ ବଣ କରେ କରେ ଏଠି ଆସୁଛି, କିନ୍ତୁ ମାଛ ଏ ଆପଣ ଦେଖିପାରୁଥିବେ। କିନ୍ତୁ ମାଛ ଥିଲେ ନିଶ୍ଚିତ ରୂପରେ ଖାଇବ, କାରଣ ଆମେ ଯେତିକି ଆଶା ରଖୁଛୁ ନିଶ୍ଚୟ ମାଛ ପଡ଼ିବ। ଭିଡ଼ିଓଟି ଅଧିକ ଲମ୍ବା ହେଇଥିବାରୁ ଆମେ ଭିଡ଼ିଓଟି ଏତିକିରେ ରଖୁଛୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମେ ନିଶ୍ଚିତ ରୂପରେ ଦେଖେଇବୁ କି କିପରି ବଡ଼ ବଡ଼ ମାଛ ପଡ଼ିଛି, ଆଉ ସେଥିପର୍ଯ୍ୟନ୍ତ ଆମେ ରହୁଛୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।